ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ନାହିଁ କହିବି, କାହିଁକିନା ଆଜି ଗୋଟେ ମୁଁ ଏମିତି ଦୃଶ୍ୟ ଦେଖେଇବି ଯେଉଁଟାକି ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ, ମୋ ସାଙ୍ଗରେ ଦେଖେଇବି। ଆଉ ଆଜି କାଲି ତ ଗଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଘରେ ଘରେ ମାନେ ତ୍ରିରଙ୍ଗା ପତାକା ଉଡ଼ାଉଛନ୍ତି ସମସ୍ତେ ଖୁସିର ସହିତ, କାହିଁକିନା ସେ ଦେଶ ଆମର ସ୍ୱାଧୀନ ହୋଇଥିଲା 200 ବର୍ଷ ପୂର୍ବରୁ। ଯେ ବ୍ରିଟିଶ ମାନେ ଆମକୁ ଶାସନ କରି ଆସିଥିଲେ, ତା ଆମେ ସେଇ ଶାସନରୁ ମୁକ୍ତି ପାଇଥିଲେ। ସେଥିଲାଗି ଆମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରୁଛୁ ପ୍ରତ୍ୟେକ ଘରେ ଘରେ, ସ୍କୁଲ କଲେଜ ସବୁଠି। କିନ୍ତୁ ଆଜି ଗୋଟେ ଏମିତି ଦୃଶ୍ୟ କି ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଉଛି, ତାପରେ ଆମେ ବୁଝିପାରିବେ। ଟୋଟାଲ ସିଏ ଏରିଆ ଆଉ ଆସିବନି। ହଉ, କିନ୍ତୁ ସିଏ ଆସିବନି, ସିଏ ଆସିବନି। ଅଙ୍ଗନବାଡି ପଳାଉ ଉପରେ ଆମେ ବଡ଼ାବିଲି ସ୍କୁଲରେ ନେଇ ଛାଡ଼ିବୁ, ସେ ମାଷ୍ଟର ଆସିବନି। ଆଲା ପାକିସ୍ତାନ, ଏତେ ବଡ଼ ଦିନରେ ସବୁ ପତ୍ର ତୋଳି କଲେ। ସାଙ୍ଗମାନେ, ମୁଁ କହିବା ପାଇଁ ଚାହିଁବି କି ଭାରତୀୟବାସୀମାନେ ଯେଉଁ ପୂର୍ବପୁରୁଷମାନେ ଏ ଦେଶ ପାଇଁ, ଏ ମାଟି ପାଇଁ ଲଢ଼ିକି ନିଜ ଜୀବନକୁ ଦେଇକି ସ୍ୱାଧୀନତା ଆଣିଛନ୍ତି, ସେ ତ୍ରିରଙ୍ଗା ପତାକାକୁ ଆଜି ଅପମାନ ହେଇଛି। ଏଠି ତ୍ରିରଙ୍ଗା ପତାକାର ଏକା ଅପମାନ ନୁହେଁ, ଯେଉଁ ପୂର୍ବପୁରୁଷମାନେ ଆମକୁ, ଆମ ଦେଶକୁ ଲଢ଼ି ଲଢ଼ି ଜୀବନ ଦେଇକି ସ୍ୱାଧୀନତା ଆଣିଛନ୍ତି, ତାଙ୍କର ବି ଏଠି ଅପମାନ। ଆପଣମାନେ କୁହନ୍ତୁ, ଏଇ ଭୁଲ ଯେଉଁ କରିଛନ୍ତି ଏଇ ଅଙ୍ଗନବାଡ଼ି ଦିଦି, ସେମାନଙ୍କୁ କେଉଁ ଦଣ୍ଡ ଦେଲେ ଠିକ୍ ହେବ? ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଏଇଟା ହେଲା ଆମ ମୋ ସମସ୍ତଙ୍କ ପାଇଁ, ଦେଶ ପାଇଁ, ଆମ ଭାରତ ପାଇଁ। ଭାବୁଛି ଏଇ ଭିଡ଼ିଓଟା ନିହାତି ଦେଖିବେ ଆପଣ, ଆଉ ଦେଖିକି କମେଣ୍ଟ କରନ୍ତୁ, ଏଇଟା କ'ଣ କରିବା, ଏମାନଙ୍କୁ କ'ଣ ଦଣ୍ଡ ଦେବା ଆଉ କ'ଣ ପନିସମେଣ୍ଟ ଦିଆଯିବ। ଅସୁବିଧା ଥିଲା, ତୁମ ଅଫିସରେ ଜଣେଇଥିଲ?